ଭାରତୀୟ କ୍ରିକେଟରେ ପୁଣି ଥରେ ହେବାକୁ ଯାଉଛି ଏକ ବଡ଼ ଧମାକା। ଆଫଗାନିସ୍ତାନ ବିରୁଦ୍ଧରେ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ତିଆରି କରିଛନ୍ତି ଏପରି ଏକ ପ୍ଲେଇଂ ଇଲେଭେନ୍, ଯାହା ଶୁଣି ସମଗ୍ର କ୍ରିକେଟ ଜଗତ ଆଶ୍ଚର୍ଯ୍ୟ ହୋଇଯାଇଛି। ଦଳରୁ ବାଦ୍ ପଡ଼ିଛନ୍ତି କିଛି ବଡ଼ ବଡ଼ ନାମ, ଆଉ ସୁଯୋଗ ପାଇଛନ୍ତି ଯୁବ ତୋଫାନି ଖେଳାଳି। ତେବେ କିଏ କରିବ ଓପନିଂ, କିଏ ହେବ ଟିମ୍ ଇଣ୍ଡିଆର ନୂଆ ୱିକେଟ କିପର, ମିଡିଲ ଅର୍ଡରର ଭାର କିଏ ସମ୍ଭାଳିବ ଏବଂ ଶେଷ ଓଭରର ମ୍ୟାଚ୍ ଫିନିଶ କରିବାର ଦାୟିତ୍ୱ କାହାକୁ ମିଳିଛି, ସବୁ କିଛି କହିବୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିମ୍ ଇଣ୍ଡିଆର କେତେ ଜଣ ସ୍ପେଶାଲିଷ୍ଟ ବୋଲରଙ୍କ ସହ ମଇଦାନକୁ ଓହ୍ଲାଇବ ଏହି ନୂଆ ପ୍ଲେଇଂ ଇଲେଭେନ୍ ଆଫଗାନିସ୍ତାନକୁ କନ୍ଦେଇବାରେ ଲାଗିଛି। ତେବେ ଆହୁରି ମଧ୍ୟ ଜାଣିବା କେବେ, କେଉଁଠାରେ ଏବଂ କେତେବେଳେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମହାମୁକାବିଲା। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ଯାହା ଜାଣିବେ ତାହା ଆପଣଙ୍କୁ ଚମକାଇ ଦେବ। ତେବେ ବନ୍ଧୁଗଣ, ଆଫଗାନିସ୍ତାନ ବିରୁଦ୍ଧରେ ଟିମ୍ ଇଣ୍ଡିଆର ନୂଆ ଏବଂ ସବୁଠାରୁ ଭୟଙ୍କର ପ୍ଲେଇଂ ଇଲେଭେନ୍ ଘୋଷଣା ହୋଇସାରିଛି। କିନ୍ତୁ ଏଥର ଯେଉଁ ଖବର ସାମ୍ନାକୁ ଆସିଛି, ସେଥିରେ ସମଗ୍ର କ୍ରିକେଟ ଦୁନିଆ ହଲିଯାଇଛି, ଯାହାଫଳରେ ପୁରା ଆଫଗାନ ଟିମ୍ ଭୟରେ ଅଛି। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ସେଇ ବଡ଼ ଝଟକା ବିଷୟରେ କଥା ହେବା, ଯାହା ଫ୍ୟାନ୍ସ ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ସିରିଜରେ ଯଶପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଭଳି ମ୍ୟାଚ୍ ଜିତାଉଥିବା ଦିଗ୍ଗଜମାନଙ୍କୁ ସ୍ଥାନ ମିଳିନାହିଁ। ସିଲେକ୍ଟର ମାନେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଏବେ ଟିମ୍ ଇଣ୍ଡିଆ 2027 ବିଶ୍ୱକପ୍ ପାଇଁ ପୁରା ନୂଆ ଏବଂ ଯୁବ ଟିମ୍ ପ୍ରସ୍ତୁତ କରୁଛି। ଅର୍ଥାତ୍ ଏହି ସିନିୟର ଖେଳାଳିମାନଙ୍କ ପାଇଁ ଏକ ଦିବସୀୟ ଦ୍ୱାର ପ୍ରାୟ ଏବେ ବନ୍ଦ ହୋଇଯାଇଛି। ଏତିକି ନୁହେଁ, ବିରାଟ କୋହଲି ଇଞ୍ଜୁରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇଞ୍ଜୁରି କାରଣରୁ ପୂର୍ବରୁ ହିଁ ସିରିଜ ବାହାରେ ଅଛନ୍ତି। ଅର୍ଥ ବିରୁଦ୍ଧରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ପ୍ରଥମ ମ୍ୟାଚ୍ ଧର୍ମଶାଳାରେ ଜିତିବା ପରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ପ୍ଲେଇଂ ଇଲେଭେନ୍ର ଚିତ୍ର ସ୍ପଷ୍ଟ କରିଦେଇଛି। ବୁଧବାର ଦିନ ଲକ୍ଷ୍ନୌର, ଅର୍ଥାତ୍ ଆଜି, ଉଭୟ ଟିମ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ, ଯାହାକୁ ଜିତି ଶୁଭମନ ଗିଲ୍ ଏବଂ ତାଙ୍କ ସୈନ୍ୟବାହିନୀ ସିରିଜରେ ଆଗୁଆ ବଢ଼ାଇବାକୁ ଚାହୁଁଛନ୍ତି। ସେହିପରି ଆଶା କରାଯାଉଛି ଯେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ନିଜର ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବା ପାଇଁ ଦ୍ୱିତୀୟ ଓଡିଆଇରେ ପ୍ଲେଇଂ ଇଲେଭେନରେ ବଡ଼ ବଡ଼ ତିନୋଟି ପରିବର୍ତ୍ତନ କରିପାରେ। ବିସିସିଆଇର ରିପୋର୍ଟ ଅନୁଯାୟୀ, ୱିକେଟ କିପର ଇଶାନ କିଶନ, ୱାଶିଂଟନ ସୁନ୍ଦର ସମେତ ତିନି ଖେଳାଳିଙ୍କୁ ବାହାର କରି ଟିମ୍ରେ ତିନି ଜଣ ନୂଆ ମୁହଁଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଫଗାନିସ୍ତାନ ବିରୁଦ୍ଧରେ ଲକ୍ଷ୍ନୌରେ ଓଡିଆଇ ପାଇଁ ଭାରତର ଦ୍ୱିତୀୟ ପ୍ଲେଇଂ ଇଲେଭେନ୍ କେମିତି ହୋଇପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍, ତେବେ ଏହି ଭିଡିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଧର୍ମଶାଳାର ଆଫଗାନିସ୍ତାନ ବିରୁଦ୍ଧରେ ଖେଳାଯାଉଥିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ସାମଗ୍ରିକ ଭାବେ ଶାନଦାର ଥିଲା। ବୋଲିଂ ଏବଂ ବ୍ୟାଟିଂ ଉଭୟ ବିଭାଗରେ ଟିମ୍ ଧମାଲ ମଚାଇଥିଲା। ତଥାପି ଏହି ସମୟରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଯୁବ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ବିରାଟ, ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ପରବର୍ତ୍ତୀ ଓଡିଆଇ ମ୍ୟାଚ୍ ଠାରୁ ବାହାରେ କରାଯାଇପାରେ। ପ୍ରଥମ ଓଡିଆଇ ମ୍ୟାଚ୍ରେ ସେ ଟିମ୍ ପାଇଁ ବୋଲିଂ କରି ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସେ ଗୋଟିଏ ଓଭରରେ କୌଣସି ୱିକେଟ୍ ନ ନେଇ 19 ରନ୍ର ଏକ ପାହାଡ଼ ପରି ରନ୍ ଦେଇଥିଲେ, ଯାହାପରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ତାଙ୍କୁ ବୋଲିଂରୁ ସୁଯୋଗ ହିଁ ଦେଇନଥିଲେ। ତେଣୁ ଆଶା କରାଯାଉଛି ଯେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଟିମ୍ ମ୍ୟାନେଜମେଣ୍ଟ ୱାଶିଂଟନ ସୁନ୍ଦରକୁ ଡ୍ରପ୍ କରି ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କୁ ଅନ୍ତର୍ଭୁକ୍ତ କରିପାରେ। ଗତ ମ୍ୟାଚ୍ରେ ସେ ବେଞ୍ଚ ଗରମ କରୁଥିବାର ନଜର ଆସିଥିଲା। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ନିଜର ସ୍ପିନ୍ରେ ଆଫଗାନିସ୍ତାନକୁ ଫସାଇ ପାରିବେ। କୁଲଦୀପ ଯାଦବଙ୍କ ପାଖରେ ସଠିକ୍ ୟର୍କର ଏବଂ ଗୁଗଲି ବଲ୍ର ବହୁତ ଅନୁଭବ ଅଛି। ସେହିପରି ୱାଶିଂଟନ ସୁନ୍ଦରଙ୍କୁ ବାହାର କରି କୁଲଦୀପ ଯାଦବଙ୍କୁ ପରୀକ୍ଷା କରାଯାଇପାରେ। କୁଲଦୀପ ଯାଦବ ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ୱାଶିଂଟନ ସୁନ୍ଦର ବ୍ୟତୀତ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ମଧ୍ୟ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଠାରୁ ବାହାର କରାଯାଇପାରେ, କାରଣ ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ଓଡିଆଇରେ ସେଭଳି କିଛି କମାଲ କରିପାରିନଥିଲେ। ପ୍ରସିଦ୍ଧ କ୍ରିଷ୍ଣା 5 ଓଭର ପକାଇ 35 ରନ୍ ଦେଇଥିଲେ ଏବଂ ତାହା ସହ କୌଣସି ୱିକେଟ୍ ବି ନେଇନଥିଲେ। ତେବେ ଏହିପରି ଖବର ଆସୁଛି ଯେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବାହାର କରି ତାଙ୍କ ସ୍ଥାନରେ ଆଇପିଏଲରୁ ଉଠିଥିବା ଯୁବ ଷ୍ଟାର ବୋଲର ପ୍ରିନ୍ସ ଯାଦବଙ୍କୁ ଖେଳାଯାଇପାରେ। ପ୍ରିନ୍ସ ଯାଦବ ଆଇପିଏଲରେ ନିଜର ଘାତକ ବୋଲିଂ ଦ୍ୱାରା ଧରାଶାୟୀ କରିଥିଲେ, ଯାହାପରେ ତାଙ୍କର ଟିମ୍ ଇଣ୍ଡିଆରେ ସିଲେକ୍ସନ ହୋଇଥିଲା। ଏପରି କୋଚ୍ ଗୌତମ ଗମ୍ଭୀର ପ୍ରସିଦ୍ଧ କ୍ରିଷ୍ଣା ଟିମ୍ରୁ ଡ୍ରପ୍ କରି ତାଙ୍କ ସ୍ଥାନରେ ପ୍ରିନ୍ସ ଯାଦବଙ୍କୁ ଖେଳାଇବେ। ତେବେ ଫ୍ରେଣ୍ଡସ୍, ଏହି ତିନି ଜଣ ବଡ଼ ପରିବର୍ତ୍ତନ ସହ ଭାରତ ମଇଦାନକୁ ଓହ୍ଲାଇବ। ତେବେ ଭାରତର ଏଭଳି କିଛି ରହିବ ପ୍ଲେଇଂ ଇଲେଭେନ୍: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଅୟର, କେଏଲ ରାହୁଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା। ତେଣୁ ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି? ଭାରତ ଦ୍ୱିତୀୟ ଓଡିଆଇ ଜିତି ସିରିଜକୁ ଜିତି ପାରିବ କି ନାହିଁ? କମେଣ୍ଟ କରି ନିଶ୍ଚିତ ଆପଣଙ୍କ ମତାମତ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।